ଜୟ ଶ୍ରୀରାମ। କୁମ୍ଭକର୍ଣ୍ଣ ପରେ ଯଦି ଆଜି କିଏ ଶାନ୍ତିରେ ଶୋଇଛି, ସେ ହେଉଛି ସମ୍ପୂର୍ଣ୍ଣ ହିନ୍ଦୁ ସମାଜ। ନା ନିଜ ଧର୍ମର ଚିନ୍ତା ଅଛି, ନା ନିଜ ସଂସ୍କୃତି ନଷ୍ଟ ହେବାର ଚିନ୍ତା ଅଛି। ଆମେ କୁମ୍ଭକର୍ଣ୍ଣ ଭଳିଆ ଶୋଇନୁ ଆଜ୍ଞା। ଆମେ ଆମ ଧର୍ମ ଆଉ ସଂସ୍କୃତିକୁ ବହୁତ ଭଲ ପାଉ ଆଉ ତାଠୁ ଅଧିକ ଭଲ ପାଉ ଆମ ପରିବାରକୁ। ଆଉ ପରିବାରର ଭରଣ ପୋଷଣ ପାଇଁ ଆମକୁ ବାହାରକୁ ଯିବାକୁ ପଡ଼େ ଦାଦନ ଖଟିବାକୁ, ନା କି ଆପଣଙ୍କ ଭଳିଆ କାହାର ପାଦ ଚାଟିକି ନିଜର ପରିବାର ଆଉ ନିଜର ସକ୍। ଆପଣ ଆସିକି ହିନ୍ଦୁମାନଙ୍କୁ ପଚାରୁଛନ୍ତି ଯେ ଆପଣ ଧର୍ମ ଆଉ ସଂସ୍କୃତିକୁ ଆପଣମାନେ ଭୁଲିଗଲେଣି। କେବେ ବି ଆପଣ ସରକାରକୁ କ୍ୱେଶ୍ଚନ୍ କରିଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି, କେମିତି ରୋଜଗାର ହେଇପାରିବ, ତା ବାବଦରେ କେବେ ଆପଣ ପ୍ରଶ୍ନ ପଚାରିଛନ୍ତି? ପଚାରି ପାରିବେ ନାହିଁ, କାହିଁକିନା ଆପଣ ହେଉଛନ୍ତି ଜଣେ ଅନ୍ଧଭକ୍ତ। ଆପଣଙ୍କ ସରକାର ହିଁ କହୁଛି, ହିନ୍ଦୁ ଆଉ ମୁସଲିମ ଭିତରେ ବିବାଦ ସୃଷ୍ଟି କର, ଧର୍ମ ସଂସ୍କୃତିକୁ ନେଇକି ରାଜନୀତି କର। ସେଥିପାଇଁ ଆପଣମାନେ ବି ଅନ୍ୟମାନଙ୍କୁ ମୋଟିଭେସନ୍ କରୁଛନ୍ତି ଯେ କାମ ଧନ୍ଦା ଛାଡ଼ି ଦିଅ ଆଉ ଧର୍ମ ସଂସ୍କୃତିକୁ ମୁଣ୍ଡେଇ ରଖ, ଦେଖିବ ଆପଣଙ୍କର ପେଟ ଭରିଯିବ। ଯେମିତି ଆପଣ କା ପାଦ ଚାଟିକି ଆପଣଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। ଆମ ଦ୍ୱାରା ସେଇଭଳିଆ ହେବନି କି ଆମେ ସେଇଭଳିଆ ହିନ୍ଦୁ ନୁହେଁ। ଆମେ ଧର୍ମକୁ ବି ଭଲ ପାଉ, ସଂସ୍କୃତିକୁ ଭଲ ପାଉ ଆଉ ନିଜ ଫ୍ୟାମିଲିକି ଭଲ ପାଉ, ଯାହା ପାଇଁ ଆମେ ପରିଶ୍ରମ କରୁଛୁ, ଖାଉଛୁ। କାହା ବାପ ପଇସାରେ ଆମେ ଏସ୍ କରୁନି କି ଆପଣଙ୍କ ନେତାଙ୍କ ପଇସାରେ ଆମେ ଏସ୍ କରୁନୁ। ଖଟୁଛୁ, ଖାଉଛୁ। ବୁଝିପାରିଲେ ମ୍ୟାଡ଼ାମ୍? ଆପଣଙ୍କ ଧର୍ମ, ଆପଣଙ୍କ ସଂସ୍କୃତିକୁ ଆପଣଙ୍କ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ।